କୁଳୁକୁଳୁ ହୋଇ ବୋହିଯାଉଛି ପାହାଡ଼ି ଝରଣା, ଘଞ୍ଚ ଜଙ୍ଗଲ ଆଉ ତା ମଝିରେ କେତେ ଜାତି ପ୍ରଜାତିର ବୃକ୍ଷରାଜି। ଧାଁ ଧପଡ଼ ଓ ଜଞ୍ଜାଳମୟ ଜୀବନରୁ ଟିକେ ଫୁର୍ସତ ପାଇ ଆମେ ପହଞ୍ଚିଥିଲୁ ଏହି ସ୍ଥାନକୁ। ଆମେ ଏଠି ପହଞ୍ଚିବା ପରେ ମନ ହୋଇଥିଲା ସତରେ ଆନମନା। ବ୍ୟସ୍ତ ବିବ୍ରତ ଓ ଚିନ୍ତାଗ୍ରସ୍ତ ମନକୁ ଶାନ୍ତ କରିବାକୁ ଆଉ କ'ଣ ଲୋଡ଼ା କି? ଏ ପ୍ରାକୃତିକ ବୈଭବରେ ପରିପୂର୍ଣ୍ଣ ବୁଦ୍ଧକଳ ହିଁ ଏକମାତ୍ର ବିକଳ୍ପ। ସେଥିପାଇଁ ଟ୍ରାଭେଲ୍ସ ୱିଥ୍ ମି ଆସ ବୁଲିବା ଓଡ଼ିଶାର ପରିକଳ୍ପନା ପରେ ଆମେ ବାଛିଥିଲୁ ଏହି ସ୍ଥାନକୁ, ଯାହା ରହିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। କେବଳ ଗଞ୍ଜାମ ଜିଲ୍ଲା କାହିଁକି, ରାଜ୍ୟ ଓ ରାଜ୍ୟ ବାହାରର ପର୍ଯ୍ୟଟକ, ପ୍ରକୃତି ପ୍ରେମୀ, ଶୈବ ଉପାସକଙ୍କ ପାଇଁ ଏହା ଏକ ଅଦ୍ଭୁତ ଓ ପ୍ରକୃଷ୍ଟ ପର୍ଯ୍ୟଟନ କ୍ଷେତ୍ର। ବୁଦ୍ଧଖୋଲ ଓଡ଼ିଶାର ଗଞ୍ଜାମ ଜିଲ୍ଲା ସ୍ଥିତ ବୁଗୁଡ଼ାଠାରୁ 3 କିଲୋମିଟର ଉତ୍ତରରେ ଥିବା ଏକ ପର୍ଯ୍ୟଟନସ୍ଥଳୀ ହେଉଛି ଏହି ବୁଦ୍ଧଖୋଲ। ଏହି ସ୍ଥାନଟି ବଣଭୋଜି ପାଇଁ ମଧ୍ୟ ବେଶ୍ ପ୍ରସିଦ୍ଧ। ଏହାର ଚତୁଃପାର୍ଶ୍ୱରେ ସବୁଜ ପାହାଡ଼ ରହିଛି। ଏକ ପର୍ବତର ଶିଖରରେ 5 ଗୋଟି ମନ୍ଦିର ରହିଛି, ଯଥା ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଦେଶ୍ୱର, ସିଦ୍ଧେଶ୍ୱର, ବୁଦ୍ଧେଶ୍ୱର, ଯାହାକି ପଞ୍ଚୁ ମହାଦେବ ମନ୍ଦିର ନାମରେ ପରିଚିତ। ବୁଦ୍ଧଖୋଲରେ ଏକ ଚିରସ୍ରୋତା ଝର ରହିଛି, ଯାହା ଉପର ଭାଗରୁ ବହିଆସି ଏକ ପ୍ରାକୃତିକ ଜଳପ୍ରପାତ ସୃଷ୍ଟି କରିଛି। ଏହି ଝରଣାର ନାମ ପଞ୍ଜୁରିଆ। ଏହି ସ୍ଥାନରେ ପ୍ରାଚୀନ କାଳରେ ବୌଦ୍ଧ ସଂସ୍କୃତି ଗଢ଼ି ଉଠିଥିଲା। ଏହି ସ୍ଥାନଠାରୁ ଅନତି ଦୂରରେ ଥିବା ଗୁମ୍ଫାମାନଙ୍କ ମଧ୍ୟରୁ ଗୋଟିଏ ଗୁମ୍ଫା ସିଦ୍ଧ ଗୁମ୍ଫା ନାମରେ ନାମିତ। ସେଠାରେ ପ୍ରାଚୀନ କାଳରେ ବୌଦ୍ଧ ସନ୍ନ୍ୟାସୀମାନେ ଦୀର୍ଘଦିନ ଧରି ତପସ୍ୟାରତ ଥିଲେ। ଶିବରାତ୍ରି ଓ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠାରେ ମନ୍ଦିରମାନଙ୍କରେ ପୂଜାର୍ଚ୍ଚନା ପାଇଁ ବହୁ ଜନସମାଗମ ହୁଏ। ଶ୍ରାବଣ ମାସରେ ଏଠାକୁ ବୋଲବମ୍ ଭକ୍ତ ଆସି ଜଳ ଅର୍ପଣ କରିଥାନ୍ତି। ବୌଦ୍ଧ ଏବଂ ଶୈବ ଧର୍ମର ସଙ୍ଗମସ୍ଥଳୀ ହେଉଛି ବୁଦ୍ଧଖୋଲ। ପ୍ରତ୍ନତାତ୍ତ୍ୱିକ ଖନନ ବେଳେ କିଛି ଧ୍ୟାନମଗ୍ନ ବୁଦ୍ଧ ପ୍ରତିମା ଆବିଷ୍କୃତ ହୋଇଥିବାରୁ ଏହି ସ୍ଥାନର ନାମ ବୁଦ୍ଧଖୋଲ ରଖାଯାଇଛି। ଅନ୍ୟ ଏକ ମତ ଅନୁସାରେ ବୁଢ଼ିଖୋଲ ନଈ ଏକ ଗୁମ୍ଫାରେ ପ୍ରବାହିତ ହେଉଥିବାରୁ ଏପରି ନାମ ରଖାଯାଇଛି। ସିଦ୍ଧ ଗୁମ୍ଫା, ଗଣେଶ ଗୁମ୍ଫା, ଅଶୋକ ଗୁମ୍ଫା, ଧ୍ୟାନ ଗୁମ୍ଫା ଆଦି ପ୍ରାଚୀନ ଗୁମ୍ଫାମାନ ଦେଖିବାକୁ ମିଳେ। ଗୁମ୍ଫାଗୁଡ଼ିକରେ ଏକଦା ବୌଦ୍ଧ, ଜୈନ ଏବଂ ଶୈବ ସନ୍ନ୍ୟାସୀମାନେ ଉପବାସ କରୁଥିଲେ, ବସବାସ କରୁଥିଲେ। ସମ୍ରାଟ ହର୍ଷବର୍ଦ୍ଧନଙ୍କ ସମୟରେ ଚାଇନିଜ୍ ପରିବ୍ରାଜକ ହ୍ୱେନ୍ସାଙ୍ଗ ଏଠାକୁ ଆସିଥିଲେ। ଏହି ସ୍ଥାନ ଏକଦା ବୌଦ୍ଧ ଧର୍ମର ଏକ ପ୍ରମୁଖ ଶିକ୍ଷାସ୍ଥଳୀ ଥିଲା ବୋଲି ହ୍ୱେନ୍ସାଙ୍ଗ ନିଜ ରଚନାବଳୀରେ ଉଲ୍ଲେଖ କରିଛନ୍ତି। ଚିରସ୍ରୋତା ଝରଣା ପର୍ନୁରୀ ବୁଦ୍ଧଖୋଲର ଅନ୍ୟ ଏକ ଆକର୍ଷଣ। ଝରଣା ପାଣି ପବିତ୍ର ବୋଲି ଅଞ୍ଚଳବାସୀଙ୍କ ବିଶ୍ୱାସ। ବୁଗୁଡ଼ା ସହରକୁ ଯାତାୟତ କରିବା ନିମିତ୍ତ ବସ୍ ସୁବିଧା ଉପଲବ୍ଧ ରହିଛି। ନିକଟତମ ରେଳପଥ ହେଉଛି ବ୍ରହ୍ମପୁର ଏବଂ ନିକଟତମ ଆକାଶପଥ ହେଉଛି ଭୁବନେଶ୍ୱର।